ଜେକେ ଜାମ୍ମୁ କାଶ୍ମୀର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ଐତିହାସିକ ନିଷ୍ପତ୍ତିର ଦୁଇ ବର୍ଷ ପୂର୍ତ୍ତି ଦୁଇ ହଜାର ଉଣେଇଶ ମସିହା ଦିନରେ ଆଜିର ଦିନରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରୁ ବିବାଦୀୟ ତିନିଶହ ସତୁରି ଏବଂ ଧାରା ପଇଁତିରିଶ ଏ ଉଚ୍ଛେଦ କରିଥିଲେ ଏହି ଦିନରୁ ହିଁ ଜାମ୍ମୁ କାଶ୍ମୀରଠୁ ଲଦାଖକୁ ଅଲଗା କରାଯାଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରାଯାଇଥିଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପାର୍ଲାମେଣ୍ଟରେ ଏହି ପ୍ରସ୍ତାବକୁ ଆଗତ କରିଥିବାବେଳେ ଏହା ମୋଦି ସରକାରର ଦ୍ୱିତୀୟ ପାଳିର ବଡ଼ ସଫଳତା ବୋଲି କୁହାଯାଉଥିଲା କେନ୍ଦ୍ରର ଏହି ଗୋଟିଏ ମାତ୍ର ଦୁଃସାହସିକ ନିଷ୍ପଭିର ସୁଫଳ ଆଜି ଉପତ୍ୟକାରେ ପ୍ରତିଫଳିତ ହେଉଛି ଭୟର ବାତାବରଣରେ ରହିଆସୁଥିବା ଉପତ୍ୟକା ବାସିନ୍ଦା ଏବେ ବିକାଶର ସ୍ୱାଦ ଚାଖୁଥିବା ବେଳେ ଗୁଳିଗୋଳା ଆଉ ବନ୍ଧୁକ ମନରେ ଗର୍ଜୁଥିବା ଉପତ୍ୟକାରେ ଏବେ ଶାନ୍ତି ଫେରିଛି ପୂର୍ବରୁ ଏଠାକାର ଯୁବକମାନେ ରାସ୍ତା ଉପରକୁ ଆସି ପଥର ମାଡ଼ କରୁଥିବା ବେଳେ ବର୍ତ୍ତମାନ ଏହି ଜାମ୍ମୁ କାଶ୍ମୀରର ପ୍ରତ୍ୟେକଟି ଅଞ୍ଚଳରେ ତ୍ରିରଙ୍ଗ ଉଡୁଥିବା ମଧ୍ୟ ଦେଖିବାକୁ ମିଳିଛି ଏମିତିକି ଏଠିକାର ଯୁବକମାନେ ଆତଙ୍କବାଦର ନୀତିକୁ ପ୍ରତ୍ୟାଖ୍ୟାନ କରି ବ୍ୟବସାୟ ସହ ଜଡ଼ିତ ହୋଇଥିବା ବେଳେ ଅନେକ ଯୁବକ ସେନାବାହିନୀରେ ଯୋଗଦେବାକୁ ଆଗ୍ରହ ଦେଖାଇଛନ୍ତି ପୂର୍ବ ଅପେକ୍ଷା ଘାଟି ଅଞ୍ଚଳରେ ଆତଙ୍କବାଦୀ କାର୍ଯ୍ୟକଳାପ କମିଥିବା ସୀମାପଟୁ ପାକିସ୍ତାନୀ ଆତଙ୍କବାଦୀ ପ୍ରବେଶ ଉପରେ ମଧ୍ୟ